ଏଇଟା କଣ କହିଲ ଏଇଟା ବେଲ ନୁହଁ ଏଇଟା ହଉଛି କଇଥ ମାନେ ସମସ୍ତେ ଜାଣିଛନ୍ତି ଏଇଟା କଇଥ ମାନେ ପ୍ରାୟ ଲୋକ ବି ଭାବୁଥିବେ ଏଇଟା ପୁରା ବେଲ ପରିକା ଦେଖା ଯାଉଛି ନା ଅବଶ୍ୟ ମୁଁ ବି ପ୍ରଥମ ଥର ଦେଖି ଭାବିଲି ବେଲ ଏଇ ପରିକା ଲାଗେ ନା ଏଇଟା ହଉଛି ପୁରା କଇଥ ଆଉ ଏଠି ପ୍ରାୟ ପୂଜା ପର୍ବାଣୀ ଦିନ ଆସିଲେ ଏଠି ମିଳେ କଞ୍ଚା କଇଥ ମିଳେ ପୂଜା ବିଧି ଦିନ ମୁଁ ଏଇଟା ଗୋଟେ ଆଣିକି ପାଚିଲା କଇଥ ଖାଇବା ପାଇଁ ଚଟଣି ନାଇଁ ଆମେ ବହୁତ ଥର ଆଣିଛୁ ସେତେବେଳେ ଖରାପ ପଡେ ଆଜି ଏଇଟା ତ ବାସ୍ନାଟା ବଢ଼ିଆ ଅଛି ବାସ୍ନା ଶୁଣିକିରି ମୁଁ ଆକ୍ଚୁଆଲି ଆଣିଛି ମୁଁ ତ ଜାଣିନଥିଲି କେମିତି କ'ଣ ଲାଗୁଛି ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ବାସ୍ନାଟା ହେଲା ଆଣିଛି ତାହେଲେ ପଇସା ମାଗିବା ପଇସା ଦେଖିବା ପ୍ରକୃତରେ ଭଲ ଅଛି ନା ଇଏ ବି ସେମିତି ଡ୍ୟାମେଜ୍ ମାଲ ଆମର ପୁଣି ବାଡ଼ା କୋଉଥିରେ ହଉଛି ଭଲ ଅଛି ରେ ବୋଧେ ଭାବିଲି ଉପର ଦେଖ କେମିତି ଦେଖାଯାଉଛି ଚିକଣ ଚାକଣ ଏଇଟା ଯାଇକି 70 ଟଙ୍କା ଦେଇ ଆଣିଥିଲି ଆଉ କେଜି ଫେରେ ବହୁତ ପଇସା ବଢ଼ିଆ ବାସ୍ନା ହେଉଥିଲା ଦେଖ ଏଇଟା ସଡ଼ା ଗଲା ଆଉ ଇଏ ବି ମାନେ ଗୋଟେ ଜିନିଷ ଭାଇ ଓଡ଼ିଶାରୁ ଖାଇବ କଇଥ ବାକି ତମେ ଯଦି ଯିଏ ଜାଣିଥିବ ଖାଇପାରିବ ଖାଉନାହାନ୍ତି ବୋଧେ ଏଠି ସମସ୍ତେ ପୂଜା ପାଇଁ କ'ଣ ନଉଛନ୍ତି ବୋଧେ କି କ'ଣ ଏହେ ପୁରା ସଡ଼ା ଦେଖୁଛ ନା ଗନ୍ କେସ୍ ସ୍ୱପ୍ନ ଦେଖେଇଥିଲା କଇଥ ଚଟନି ବନେଇବା ଯୋଉମାନେ ମୋର ଭିଡ଼ିଓ ହାଇଦ୍ରାବାଦ ଦେଖୁଛ ପ୍ରକୃତରେ ଭଲ କଇଥ କୋଉଠି ପଡ଼ିଛି ମୋତେ ଟିକେ କମେଣ୍ଟ କରି କହିବ ଆଣିଛି ପ୍ରକୃତରେ ମୋତେ ଭାରି କଇଥ ଚଟନି ଭଲ ଲାଗେ।